ସାର୍ ଇଏ ମୋ ସାଙ୍ଗ କ୍ରିଷ୍ଣା, ବହୁତ ଗରିବ ପିଲାଟେ ଆଜ୍ଞା, ଆପଣ ଯଦି କିଛି କାମ ଦିଅନ୍ତେ ବହୁତ ଭଲ ହୁଅନ୍ତା। ଆଉ ମୁଁ ଚାହୁଁଥିଲି ଏଇ ପିଲାମାନଙ୍କୁ ନେଇକି ମୁଁ ଡ୍ୟାନ୍ସ ଶିଖେଇବି ଏବଂ ଗୋଟେ କମ୍ପିଟିସନରେ ଭାଗ ନେବି। ଗୋଟେ କଥା ସବୁବେଳେ ମନେ ରଖିବ, ଯେଉଁ ପର୍ଯ୍ୟନ୍ତ ଆମେ ହାରି ଯାଇନୁ ସାମ୍ନାବାଲା କେବେ ବି ଜିତିବ। ଗୋଟିଏ ଚକରେ ରଥ କେବେ ଗତି କରିପାରେନି, କଠିନ ପରିଶ୍ରମ ବିନା ବିଧି ମଧ୍ୟ କେବେ ଫଳ ଦିଏନି। ବନ୍ଦେ ଉତ୍କଳ ଜନନୀ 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 ଚାରୁହାସ୍ୟମୟୀ ଚାରୁଭାସ୍ୟମୟୀ ଜନନୀ ଜନନୀ ଜନନୀ। ଆଜି ଆମ ପାଇଁ ବହୁତ ବଡ ଖୁସିର ଦିନ, ସାରା ଦୁନିଆ ଆମକୁ ଆଜି ଟିଭିରେ ଦେଖିବେ। ଆଜି ଆମ ସରକାର ବି ଆମକୁ ଭୋଟ ଦେବା ପାଇଁ ପବ୍ଲିକରେ ଆପିଲ କରିଛନ୍ତି।